ମୁଁ ଶୁଣୁଛି। ରସିକ ମୋର ଗୋ ରାଜା କୁମାର अरे मु कहूची परा तुमको मु भल पाए आस मो पासको आस मां जगन्नाथ चली उठे ए चेसुला तारा फूल में ममरा देता दिया तुमको कहली ना आस मोर भरा जवनी को उपभोग प्राण धन अरे बाबा ए मु तुम घर को जीवी हेला कहली परा आस मते बना नाई घर मेरा तुमको लज्जा लागू नहीं प्रेम करिबारे कि लज्जा लगे अरे भलरे कहूची आस मो पासको आस अरे तुमको भलरे कहू दे तुम एठारु चली जाओ ए कहीं जीवी माँ अरे मु तुमको कहली ना मु तुमको प्रेम करेली आउ हाँ हाँ मते तुम से
ପ୍ରେମ ଶିକ୍ଷା ଦରକାର ନାହିଁ ଲୋ। ଏ ସେପରି କଥା କୁହନି। ହଁ ହଁ ମୁଁ ଜାଣିଛି ତମ ଝିଅମାନଙ୍କ ଚରିତ୍ରକୁ ବୁଝୁଛ ନା। ପ୍ରେମ ଶିକ୍ଷା ମତେ ନାଇଁ ଦିଅଲୋ ନୂଆ ନାଗରୀ ହେ ଲା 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 ଲା। सुकुमारी चालो फेरी सखी के धरी है सुकुमारी चालो फेरी सखी के धरी। ଏ ବୀର ସେମିତି କହନି ବାବା। अरे ମୁଁ ତମକୁ କହିଦେଉଛି ମୁଁ ଜଣେ ପରଦେଶୀ ବନ୍ଧୁ ବିଦେଶୀ ବନ୍ଧୁ ମୁଇଁ ସତେ ଭସାମେ ଖବରିତେ ଭରସା କରୁ ବିଦେଶୀ ବନ୍ଧୁ ସତେ ଭସାମେ ଖବରିତେ ଭରସା କରୁ भूलिजा मते तेनो पातरी भूलिजा मते
ମଧ୍ୟ ତମେ ମୋ କଥା ସତରେ ସାଗର ତମେ ମୋତେ ଭଲ ପାଇବନି? ନା ଆରେ ଆଉ ପ୍ରଥମ ଥର କହୁଛି ତମେ ସତରେ ମୋତେ ଭଲ ପାଇବନି? ଆରେ ନାଲୋ କହିଲି ପରା ମୁଁ ତମକୁ ଭଲ ପାଏନି ମାନେ ଜମାରୁ ଭଲ ପାଏନି। ଏ ଯଦି ତମେ ମୋ ପ୍ରେମରେ ରାଜି ହେବନି ମୁଁ ଏଇ ଗଛ ପଟରେ ଫାଶୀ ଲଗାଇକି ମରିଯିବି। ଏ କଣ କହିଲ ଆଉ ଥରେ କୁହ। ମୁଁ ଆତ୍ମହତ୍ୟା କରିକି ମରିଯିବି ମା। ତମେ ପୁଣି ଆତ୍ମହତ୍ୟା? ହଁ କଣ ସତରେ? ତମକୁ ମିଛ ଲାଗୁଛି? ଆରେ ଯାଉନ ତମେ ମଲେ କେତେ ଆଉ ଏ ଦୁନିଆରେ ରହିଲେ କେତେ? ମୋର ଘଟା ଯାଉଛି ଲୋ। ତମେ କିଛି ଯାଇବନି? ତୁମେ ଯଦି ମୋ ପ୍ରେମରେ ହବନି ରାଜି, ତୁମେ ଯଦି ମୋ ପ୍ରେମରେ ହବନି ରାଜି, ତୁମେ ଯଦି ମୋ ପ୍ରେମରେ ହବନି ରାଜି, ଜହର ଖାଇ ମରିଯିବି ଆଜି, ଗଳାରେ ଫାଶୀ ଲଗାଇବି ଆଜି। ତୁମେ ଯଦି ମୋ ପ୍ରେମରେ ହବନି ରାଜି, ତୁମେ ଯଦି ମୋ ପ୍ରେମରେ ହବନି ରାଜି, ଗଳାରେ ଫାଶୀ ଲଗାଇବି ଆଜି, ଗଳାରେ ଫାଶୀ ଲଗାଇବି ଆଜି। ସତରେ ମୁଁ ଯାଉଛି। हे ସାଗର ତମେ ଶୁଣୁଛ ନା? ଓ ସବୁ ଝିଅଙ୍କ ପରି ନୁହେଁ ମୁହିଁ ସେ ପରି, ଥରେ ପ୍ରେମ କଲେ ବନ୍ଧୁ ଜାଗିବ ମୁଁ କିପରି। ସବୁ ଝିଅଙ୍କ ପରି ନୁହେଁ ମୁହିଁ ସେ ପରି, ଥରେ ପ୍ରେମ କଲେ ବନ୍ଧୁ ଜାଗିବ ମୁଁ କିପରି। ତୁମେ ଯଦି ମୋ ପ୍ରେମରେ ହବନି ରାଜି, ଯଦି ମୋ ପ୍ରେମରେ ହବନି ରାଜି, ଜହର ଖାଇ ମରିଯିବି ଆଜି, ଗଳାରେ ଫାଶୀ ଲଗାଇବି ଆଜି, ଜହର ଖାଇ ମରିଯିବି ଆଜି। हे भगवान ତମେ ଜଣେ ଝିଅ ନା ପୁଅ? ତମକୁ ଟିକେ ମାତ୍ର ଲାଜ ଶରମ ଅଛି ନା ପୁଅ? ସେମିତି କୁହନି, ହେଲେ ମୁଁ ଯାଉଛି ସେଇ ଗଛ ପଛରେ ଫାଶୀ ଲଗାଇ ମରିଯିବି। ଆରେ ଯାଅ। ହଉ ଠିକ ଅଛି ଯାଉଛି।
କୁଆଡ଼େ ଗଲି କହୁ କହୁ କହିଦେଲି ଯେ ଯାଅ ବିଷ ଖାର ବିଷ ଖାଇ ମରିଯାଅ ବୋଲିକି ନା ହଁ ହଁ ହେଲେ କ'ଣ ସତରେ ସେ ବିଷ ଖାଇ ମରିଯିବ ନା ଆତ୍ମହତ୍ୟା କରିବ? ଆରେ ନା ନା ମୋତେ ଯାଇ ଦେଖିବାକୁ ପଡ଼ିବ କ'ଣ ସତରେ ସେ ମରୁଛି ନା ଅଭିନୟ କରୁଛି। ହଁ ହଁ ତେବେ ମୁଁ ଯାଏ ତା ପଛପଟୁ। হয়তো দর্শক বন্ধু হিরোইন করার অত্যন্ত মনোমুগ্ধ হয়ে গুড় নিধি নাগেশ 50 গোটি ভারত মুদ্রা অর্পণ করেছেন। তার সুখ তার দুঃখ যাই সুখ প্রাপ্ত হন্তু। আমার নাট্যকলা অনুষ্ঠান